ଦେଖନ୍ତୁ हेलो फ्रेंड କେତେ नमस्कार। ଲମ୍ବା आज ଜହ୍ନିଟା आमर ହେଇଛି। जह्नी मिसेई सुजना साग सहित भजा ପୁରା हब ହାତେ ପାଖାପାଖି साग ହେଇଯିବ। भजा। ତାକୁ ଦିଦି କାଟୁଛି ନେଇକି ଆଜି ଶାଗ ସୁଜନା ଶାଗ ସହିତ ଜହ୍ନି ମିଶେଇକି ସେ ଭାଜିବ। ଏପଟେ ଦେଖନ୍ତୁ ଏଇ ଜହ୍ନି ଗୁଡ଼ା ବି କେତେ ଲମ୍ବା ଲମ୍ବା ହେଇଛି। ଭିତରେ ଆହୁରି ଜହ୍ନି ବଡ଼ ବଡ଼ ହେଇଯାଇଛି। ଦିଦି ଏବେ ମାଞ୍ଚା ଭିତରକୁ ପଶିକି ଜହ୍ନି କାଟୁଛି। सजना साग बिछा चली ताको बिछा सरला बरे रुंचा हब। रुंचा हो सारी तापरे जह्नी सहित मिसेकी सजना साग को आम मयूरभंज स्टाइल रे भजा हब। ଶାଗ ବି ଗଛରୁ ଭାଙ୍ଗି ଆଣା ହେଇଛି। ଏବେ ଶାଗ ରୁଞ୍ଚା ହବ। ଏଇଟା ହେଉଛି ଆମ ଶାଗ ଗଛ। ଆମ ଛେଳି ସେ ଜଗିକି ବସିଛି ସେ ଶାଗ ଖାଇବା ପାଇଁ। ସେ ଶାଗ ଦେଖିକି ସେ ଚାଲି ଆସୁଛି ଶାଗ ଖାଇବାକୁ। ତାକୁ ଦିଦି ବାଡ଼ିଆ ଖୋଜିବାରୁ ସେ ଚୁପଚାପ ଛିଡ଼ା ହେଇ ରହିଛି। ବିଚରା ଭଲସେ ଧୋଇ